ଅବିନାଶ ହାତରେ ଆଇଏସ୍ଆଇ ଫଣ୍ଡିଂର ମିଡିଲ୍ ମ୍ୟାନ୍। ଗୁଇନ୍ଦାଗିରି ପାଇଁ ଟେକ୍ନିକାଲ ଯୁବକଙ୍କୁ ମୋହରା କରୁଛି ପାକ୍ ସେନା। ପାକିସ୍ତାନରୁ ପୁନେ ବାଟ ଦେଇ ଓଡ଼ିଶା ଆସୁଥିଲା ଟଙ୍କା। ପୁନେରୁ ମାଷ୍ଟର ମାଇଣ୍ଡ ଅଭିଜିତକୁ ଗିରଫ କଲା କ୍ରାଇମବ୍ରାଞ୍ଚ। ଭାରତରେ ଆଇଏସ୍ଆଇ ଏଜେଣ୍ଟକୁ କେମିତି ହେଉଛି ଫଣ୍ଡିଂ? କିଏ ପଠାଉଛି ଟଙ୍କା? କିଏ ସାଜିଛି ମାଧ୍ୟମ? ସିମ୍ କାର୍ଡ ବିକ୍ରି ଓ ଓଟିପି ସେୟାରିଂ ଘଟଣାର ତଦନ୍ତ କରିବା ଭିତରେ ବଡ଼ ଲିଙ୍କର ଖୁଲାସା କରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ପୁନେରୁ ଅଭିଜିତ ସଞ୍ଜୟ ଜାମ୍ପୁରେ ନାମକ ଜଣେ ଯୁବକକୁ ଗିରଫ କରି ଟ୍ରାନ୍ଜିଟ୍ ରିମାଣ୍ଡରେ ଭୁବନେଶ୍ୱର ଅଣାଯାଇଛି। ଅଭିଜିତ ଏକ ସଫ୍ଟୱେୟାର କମ୍ପାନୀରେ କାମ କରୁଥିବା ବେଳେ ପାକିସ୍ତାନର କିଛି ଗୁଇନ୍ଦା ଏଜେଣ୍ଟ ଓ ପାକିସ୍ତାନ ସେନାର ଗୁଇନ୍ଦା ବିଭାଗ ସହ ସମ୍ପର୍କରେ ଥିଲା। ପୁନେରେ ଜଣେ ଗିରଫ କରୁଛି 29ର, ତାର ଇଏ ଥିଲା କି ସେ ଡାଇରେକ୍ଟ କଣ୍ଟାକ୍ଟର ଥିଲା ଦୁଇଟା ଆମର ପାକିସ୍ତାନୀ ଇଣ୍ଟେଲିଜେନ୍ସ ଅଫିସର, ଇନଫ୍ୟାକ୍ଟ ପାକିସ୍ତାନୀ ଆର୍ମି ଇଣ୍ଟେଲିଜେନ୍ସ ଅଫିସର ଜଣାପଡ଼ୁଛି କି ବଡ଼ ଅଫିସର ହେଇଥିବ, ତା ସାଙ୍ଗେ ଡାଇରେକ୍ଟ ଟଚ୍ର ଥିଲା ସେ। ଅର୍ ସେମାନେ ସେ ଟଙ୍କା ନେଇକି ସେ ଟଙ୍କା ପାଇବ ପାକିସ୍ତାନରୁ, ଅର୍ ଏଠି ଯେତେ ତାର ପାକିସ୍ତାନ ଇଣ୍ଟେଲିଜେନ୍ସ ଅପରେଟିଭ ତାର ଯେତେ ଏଜେଣ୍ଟ ଅଛନ୍ତି ତାଙ୍କୁ ବି ଡିଷ୍ଟ୍ରିବ୍ୟୁଟ୍ କରେ। ଆମେରିକାର ଏକ ଟେକ୍ନୋଲୋଜି କମ୍ପାନୀ ଚେକ୍ର ଫ୍ରିଲାନ୍ସର ଭାବେ କାମ କରୁଥିଲା ଅଭିଜିତ। ସେହି କମ୍ପାନୀରେ କାମ କରୁଥିବା ପାକିସ୍ତାନର ସୟେଦ ଦାନିଶ ଅଲ୍ଲୀ ସହ ସୋସିଆଲ ମିଡିଆରେ ସମ୍ପର୍କରେ ଆସିଥିଲା ଅଭିଜିତ। ଦାନିଶକୁ ନିଜର ୟୁଜର ଆଇଡି ଓ ପାସୱାର୍ଡ ଦେବା ପରେ ଅଭିଜିତ କରୁଥିବା କାମ ପାକିସ୍ତାନରୁ ଅପରେଟ୍ ହେଲା। ଆଉ କିଛି ନ କରି ଘରେ ବସି ଟଙ୍କା କମାଇଲା ଅଭିଜିତ। ଦାନିଶ ଜରିଆରେ ପାକିସ୍ତାନ କରାଚିର ଖୁରମ ଓରଫ ଅବଦୁଲ ହମିଦ ସହ ସମ୍ପର୍କ ଯୋଡ଼ିଥିଲା ଅଭିଜିତ। ଖୁରମ ଇସାରାରେ ଚିଗ୍ରୁ ଆସୁଥିବା ଟଙ୍କାକୁ ଆଇଏସ୍ଆଇ ଏଜେଣ୍ଟକୁ ଦେଉଥିଲା। ବଡ଼ କଥା ହେଉଛି ଖୁରମ ଜଣେ ପାକିସ୍ତାନୀ ସେନା ଗୁଇନ୍ଦା ବିଭାଗର ବଡ଼ ଅଫିସର ବୋଲି ଅନୁମାନ କରାଯାଉଥିବା ବେଳେ ପୂର୍ବରୁ ଭାରତ ଆସି ସୀମାବର୍ତ୍ତୀ ରାଜ୍ୟରେ ଆଇଏସ୍ଆଇ ଏଜେଣ୍ଟ ତିଆରି କରିଥିବା ସନ୍ଦେହ କରାଯାଉଛି। ତାଙ୍କୁ ଅଫର କରାଗଲା କି କାମ ଆମେ ମାନେ କରିବ ପାକିସ୍ତାନରେ କରିବ, ଟଙ୍କା ଆପଣଙ୍କ ଆକାଉଣ୍ଟର ଯିବ, ସେ ଏଗ୍ରି ହେଇଗଲା। ପର ସେ କହିଲା ଯେ ଟଙ୍କା ତ ଆପଣ ପାଉଛନ୍ତି ଫ୍ରିର ଟଙ୍କା ପାଉଛନ୍ତି, ଦେନ୍ ୟୁ ଆପଣ ମୋତେ କିଛି ରିଟର୍ନ କର ଭାଇ। ତ ତାର ଇଏ ହେଲା କି ଠିକ ଅଛି, ନିଜର ସେୟାର ରଖିକି ବାକି ଟଙ୍କା ପାକିସ୍ତାନୀ ଏଜେଣ୍ଟ ମାନଙ୍କୁ ଇଏ ପ୍ରୋଭାଇଡ କରିବ, ସୋ ଦେଟ୍ କି ଲୋକ ଜାଣିବ କି ଇଣ୍ଡିଆ ଟୁ ଇଣ୍ଡିଆ ହିଁ ଟ୍ରାନ୍ଜାକ୍ସନ ହେଉଛି। ପୂର୍ବରୁ ଗିରଫ ହୋଇଥିବା ପଠାଣି ସାମନ୍ତ ଓ ଅନ୍ୟ ଅଭିଯୁକ୍ତଙ୍କୁ ମଧ୍ୟ ସିମ୍ କାର୍ଡ ପାଇଁ ଟଙ୍କା ଦେଇଛି ଅଭିଜିତ। 7 ଜଣ ପାକିସ୍ତାନ ଓ 10 ଜଣ ନାଇଜେରିଆନ ବ୍ୟକ୍ତିଙ୍କୁ ଅଭିଜିତ ମେସେଜ ଦେଉଥିବା ଜଣାପଡ଼ିଛି। ଅଭିଜିତର ମେସେଜକୁ ଡିକୋଡ୍ କରି ଦେଶରେ ଥିବା ଅନ୍ୟ ଆଇଏସ୍ଆଇ ଏଜେଣ୍ଟଙ୍କ ନାଁ ବାହାର କରିବାକୁ ଚେଷ୍ଟା ଚଳାଇଛି ଏସ୍ଟିଏଫ୍। ଭୁବନେଶ୍ୱରରୁ ଟୁର୍ଣ୍ଣାମେଣ୍ଟ ସୌରଭ ସୁନ୍ରଥ, ଅର୍ଗସ୍ ନ୍ୟୁଜ୍।